ନିମ୍ନମାନର ରାସ୍ତା କାମକୁ ନେଇ ଜନସାଧାରଣ ଅସନ୍ତୋଷ। କାମକୁ 24 ଘଣ୍ଟା ନ ପୂରୁଣୁ ଉଠିଲା ପିଚୁ। ପୁରୁଣା କଟକ ଧଲପୁର ପିଡବ୍ଲ୍ୟୁଡି ରାସ୍ତାର ସଶକ୍ତିକରଣ ନେଇ ନୂଆ ରାସ୍ତା କାମ ଚାଲିଥିବା ବେଳେ ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ନିର୍ବାହୀ ସରକାରୀ କର୍ମଚାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ନିମ୍ନମାନର କାମ। କାମ କରିବାର 24 ଘଣ୍ଟା ନ ପୂରୁଣୁ ସର୍ବପୂର୍ଣ୍ଣ ପିଚୁ ଉଠି ପଡ଼ୁଛି। ସୂଚନା ଅନୁଯାୟୀ, ଧଲପୁର ବଜାରରେ ତିଆରି ହେଉଥିବା ପିଚୁ ରାସ୍ତା କାମ ଗତକାଲି କାମ ଆରମ୍ଭ ହୋଇଛି, କିନ୍ତୁ ଆଜି ଏହି କାମର ପିଚୁ ଉଠି ପଡ଼ୁଥିବା ଦେଖିବାକୁ ମିଳିଛି। ତେଣୁ ଆଜି ଧଲପୁର ବଜାର କମିଟି, ଗ୍ରାମବାସୀ ଓ ସ୍ଥାନୀୟ ବୁଦ୍ଧିଜୀବୀମାନେ ଏହି କାମକୁ ନେଇ ତୀବ୍ର ବିରୋଧ କରିଛନ୍ତି। ଜନସାଧାରଣଙ୍କ ମତ ଅନୁଯାୟୀ, ପିଚୁ ଉପୁଡ଼ିବା ପୂର୍ବରୁ ପ୍ରାଇମର ନ ମାରି, ରାସ୍ତା ସଫା ନ କରି ନିମ୍ନମାନର ଚିପ୍ସ ପିଚୁ ଏହି ରାସ୍ତାରେ ବ୍ୟବହାର ହୋଇଛି ଏବଂ କୌଣସି ସରକାରୀ କର୍ମଚାରୀ କାମ ଚାଲୁଥିବା ସମୟରେ ତଦାରଖ ନ କରିବାରୁ ଠିକାଦାର ମନମୁଖୀ କାମ କରିଚାଲିଛି। ଏଣୁ ଆଜି ସ୍ଥାନୀୟ ଜନତା ଅଭିଯୋଗ କରିଛନ୍ତି ଯେ ପ୍ରଶାସନ ସଠିକ୍ ତଦନ୍ତ କରି ଉତ୍ତମ ମାନର ସାମଗ୍ରୀ ବ୍ୟବହାର କରି ଯଦି କାମ ପୁନଶ୍ଚ କରାଯାଏ, ତାହେଲେ ଜିଲ୍ଲାପାଳଙ୍କ ଆଗରେ ଗଣଧାରଣା ଦେବେ ବୋଲି ସୂଚନା ଦେଇଛନ୍ତି। ହରଭଙ୍ଗା ବ୍ଲକରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଆଜ ତକ୍ ଓଡ଼ିଶା। ଦେଖନ୍ତୁ, ଏଇଟା ପୁରୁଣା କଟକରୁ ଧଳପୁର 13 କିଲୋମିଟର। ଏଇଟା ମହାନଦୀକୁ ଯେଉଁ ବ୍ରିଜ୍କୁ ସଂଯୋଗୀକରଣ ହେବ। ଏଠି ଶହ ଶହ, ହଜାର ହଜାର ଗାଡ଼ି ମଟର ଏପଟେ ଯିବା ଆସିବା କରିବ। ଯଦି ବର୍ତ୍ତମାନ ଏଇରକମ କାମ କାଲି ପିଚୁ ପକେଇକି ଆଜି ଉଠି ଯାଉଛି, ତାହେଲେ ଭବିଷ୍ୟତରେ ଯେଉଁ ହଜାର ହଜାର ଗାଡ଼ି ଯିବା ଆସିବା କରିବ, ଏଇ ରାସ୍ତାର ଅବସ୍ଥା କ'ଣ ହେବ? ତେଣୁ ଏଇଟା ଆମମାନଙ୍କ ଭିତରେ ଅସନ୍ତୋଷ ସୃଷ୍ଟି କରୁଛି। ଏବଂ ଏମାନେ ଯେଉଁ ପ୍ରକାର କାମ କରୁଛନ୍ତି, ସେଇଟାକୁ ଯେଉଁ କଣ୍ଟ୍ରାକ୍ଟର ଆଉ କୌଣସି ପ୍ରକାର ତାଙ୍କ ପ୍ରଶାସନର କୌଣସି ଜେଇ ଦେଖା ନାହିଁ, ଏସ୍ଡିଓ ଦେଖା ନାହିଁ। ଏମାନେ ମନଇଚ୍ଛା କାମ